ଯାଜପୁର ଜିଲ୍ଲା ସୁକିନ୍ଦା ଦକ୍ଷିଣ କାଳିଆପାଣି ଓଡ଼ିଶା ଖଣି ନିଗମ ଓଏମ୍ସି କ୍ରୋମାଇଟ୍ ଖଣି ଏଫ୍ କ୍ୱାରିରେ ନିୟୋଜିତ ଥିବା ଡେକୋ କମ୍ପାନୀର ଖଣି ଶ୍ରମିକ ଏବଂ ସୁକୁରୁଙ୍ଗି କ୍ରୋମାଇଟ୍ ଖଣିରେ ନିୟୋଜିତ ଥିବା କେସିସିଏଲ୍ କମ୍ପାନୀରେ କାର୍ଯ୍ୟରତ ଖଣି ଶ୍ରମିକଙ୍କ ଧାରଣା ଦ୍ୱିତୀୟ ଦିନରେ ପହଞ୍ଚିଛି। ଆଜି ଦ୍ୱିତୀୟ ଦିନରେ ଶ୍ରମିକମାନଙ୍କ ସହିତ ଧାରଣାରେ ବସିଛନ୍ତି ଓଡ଼ିଶାର ପୂର୍ବତନ ମନ୍ତ୍ରୀ ତଥା ସୁକିନ୍ଦା ଅଞ୍ଚଳର କ୍ରୋମାଇଟ୍ ଖଦାନ ମଜଦୁର ସଂଘର ସଭାପତି ପ୍ରୀତିରଞ୍ଜନ ଘଡ଼ାଇ। ଡେକୋ ଓ କେସିସି ସଂସ୍ଥା ଅଧୀନରେ କାର୍ଯ୍ୟରତ ଖଣି ଶ୍ରମିକମାନଙ୍କ ନାର୍ଯ୍ୟ ଦାବିକୁ ନେଇ ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି। ପୂର୍ବତନ ମନ୍ତ୍ରୀ ତଥା ସଂଘ ସଭାପତି ଧାରଣାରେ ଯୋଗଦାନ କରି ଶ୍ରମିକମାନଙ୍କୁ ସମର୍ଥନ କରି ଆନ୍ଦୋଳନର ସ୍ଥାନରେ ବସିବା ସହ ଶ୍ରମିକମାନଙ୍କ ଦାବି ଯଥାଶୀଘ୍ର ପୂରଣ କରିବାକୁ କମ୍ପାନୀକୁ ଚେତାବନୀ ଦେବା ସହିତ ଯଦି ଶ୍ରମିକମାନଙ୍କ ଦାବି ପୂରଣ ନ କରନ୍ତି କମ୍ପାନୀ, ତେବେ ସେ ନିଜେ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ସୂଚନା ଥାଉ କି ଗତ ସୋମବାରଠାରୁ ଶ୍ରମିକମାନେ ଖଣିରେ କାର୍ଯ୍ୟ ନ କରି ନିଜର ନାର୍ଯ୍ୟ ଦାବି ପୂରଣ ପାଇଁ ଧାରଣାରେ ବସିଛନ୍ତି। କମ୍ପାନୀ ଉପଯୁକ୍ତ ପ୍ରାପ୍ୟ ଦେଉନଥିବା, ମେଡିକାଲ ସୁବିଧା ଦେଉନଥିବା ସହିତ ସେମାନଙ୍କ ସୁରକ୍ଷା ଚିନ୍ତା କରୁନଥିବା ଏବଂ ବାହାର ରାଜ୍ୟରୁ ଅଣ ଓଡ଼ିଆ ଶ୍ରମିକଙ୍କୁ ଅଧିକ ନିଯୁକ୍ତି ଦେଇ ଓଡ଼ିଆ କିମ୍ବା ସ୍ଥାନୀୟ ଅଞ୍ଚଳବାସୀଙ୍କୁ ପ୍ରାଧାନ୍ୟ ଦେଉନଥିବା ଭଳି 14 ଦାବି ନେଇ ଶ୍ରମିକମାନେ ଧାରଣାରେ ବସିଛନ୍ତି। ଏହାକୁ ସମର୍ଥନ ଜଣାଇ ଆଜି ଧାରଣାରେ ବସିଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଗଡ଼ାଇ। ତେବେ ଶ୍ରମିକମାନଙ୍କ ଆନ୍ଦୋଳନ ତୀବ୍ର ହେଉଥିବା ବେଳେ ଚିର ନିଦ୍ରାରେ ଜିଲ୍ଲା ପ୍ରଶାସନ ଏବଂ ଖଣି ବିଭାଗ। ତେବେ ଦେଖାଯାଉ ଯେ କେବେ ସେମାନଙ୍କ ନିଦ ଭାଙ୍ଗୁଛି ଏବଂ ଶ୍ରମିକମାନଙ୍କ ନାର୍ଯ୍ୟ ଦାବି ପୂରଣ ହେଉଛି। କାମ କରୁଛି, ମୋ ନାଁ ରାଜେନ୍ଦ୍ର ରାଉତ, ମୋ ଘର ହେଉଛି ମାଣତିରି। ମୁଁ ଏଠି 4 ହେଲା କାମ କଲିଣି, ମୁଁ 4 ହେଲା କାମ କଲିଣି। ମାଇନ୍ସ ରୁଲ୍ସ ଅନୁସାରେ ଏଠି କିଛି ଆମର ହେଲ୍ଥ ବିଷୟରେ କିଛି କହୁନାହାନ୍ତି, କିଛି ବି କରୁନାହାନ୍ତି। ଆଉ ମୋର ଲଙ୍ଗସରେ ମାନେ ଡଷ୍ଟ ଯୋଗୁଁ ସେଥିପାଇଁ ବି ମୋର ପାଣି ଜମିଛି, ମୋର ସବୁ ରିପୋର୍ଟ ବି ମୋ ପାଖରେ ଅଛି, କିନ୍ତୁ ଆମର କମ୍ପାନୀ ତରଫରୁ ମୁଁ କହିଲା ପରେ ବି ଏ କଥା ବି କିଛି ମାନୁନାହାନ୍ତି। ସେମାନେ କହୁଛନ୍ତି ତମ କମ୍ପାନୀରେ ତମେ SRCKMSକୁ କୁହ, ସିଏ ଆସିକି ଆମକୁ କହିବେ। ତାପରେ ମୁଁ ଗୋଟେ କର୍ମ ବି କରୁଛି ଏଠି, ମାନେ ମାଇନ୍ସ ଭିତରେ ଜଣେ ସୁପରଭାଇଜର ବି କାମ କରୁଛି, କିନ୍ତୁ ଡେଜିଗ୍ନେସନ ବି ଚେଞ୍ଜ କରୁନାହାନ୍ତି। ସେ କଥା ବି ଏଠି କହୁଛନ୍ତି, ମାନେ କହିଲା ପରେ ବି ଏ କଥା କିଛି ବି ମାନୁନାହାନ୍ତି। ଆମେ କ'ଣ କୁଆଡ଼େ ଯିବୁ, କ'ଣ କରିବୁ? ନମସ୍କାର ଭାଇ, ମୋ ନାଁ ହେଉଛି ବିଶ୍ୱଜିତ ସାହୁ। ମୁଁ ଡେକୋ ଏଫ୍ କ୍ୱାରିରେ SRCKMS ଆମର ୟୁନିୟନ ତରଫରୁ ସୁପରଭାଇଜର ଭାବେ ଦୀର୍ଘ 4 ହେବ କାର୍ଯ୍ୟରତ। ଆମେ ଏଠି ଧାରଣା ବସିବାର ମୁଖ୍ୟ କାରଣ ହେଲା, ଆମର ଯେଉଁ କମ୍ପାନୀ ଅଛି ଡେକୋ କମ୍ପାନୀ, ଆମ SRCKMS ୟୁନିୟନର କୌଣସି କଥା ମାନିବା ପାଇଁ ରାଜି ନାହିଁ। ଆମର ଶ୍ରମିକ ଭାଇମାନଙ୍କର ବହୁତ ଅସୁବିଧା ହେଉଛି, ଯେଉଁ ଦାବି ମାନେ ଆମେ ପ୍ରସ୍ତାବରେ ଦେଇଥିଲୁ ବିଗତ ଦିନରେ, ସେ ଦାବି ସେ ଗ୍ରହଣ କରିବାକୁ ରାଜି ନାହାନ୍ତି। ତେଣୁ ଆମର ପ୍ରିୟ ସଭାପତି ଆମ SRCKMS ର ଡ୍ୟାନି ଭାଇଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଠି ଦୀର୍ଘ ଦିନ ଧାରଣାରେ ବସିବୁ ବୋଲି ସ୍ଥିର କରିଛୁ। ଯେପର୍ଯ୍ୟନ୍ତ ସେ ଆମ ଦାବିକୁ ମାନି ନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ଧାରଣାରେ ବସି ରହିବୁ। ମାନସ ରଞ୍ଜନ ଭୂୟା, ମୁଁ ଏଫ୍ କୁଆରରେ କାମ କରୁଛି, ଡ୍ରାଇଭର। ଆମର ଧାରଣା ଏଇ ଯେ ଆମର ପିଲାମାନଙ୍କର ସବୁ ଅନସ୍କିଲ୍ ପେମେଣ୍ଟ ଅଛି, ଯେଉଁଟା ମାଇନ୍ସ ଜୋନ୍ରେ ନାହିଁ, ଏଠି ଅନସ୍କିଲ୍ ପେମେଣ୍ଟ ଚାଲିଛି, କିନ୍ତୁ କମ୍ପାନୀକି ଆମେ ଯେତେ କହିଲେ ବି ସେ ଶୁଣୁନି, ସେଟା ମନମୁଖୀ ଶାସନ କରିଛି। ଆଉ ଏଠି ଠିକ୍ ଟାଇମ୍ରେ ଆମର ମେଡ଼ିକାଲ ଫାସିଲିଟି ନାହିଁ, ଗୋଟେ ଆମ୍ବୁଲାନ୍ସ ସେବା ନାହିଁ, ଆଉ ଏଠି ବହୁତ ଇଏରେ କମ୍ପାନୀ ମନମୁଖୀ ହିସାବରେ ଚଲେଇଛି। ଆମର ଧାରଣା ଏଇଆ ଯେ ଆମର ଦାବି ଗୁଡ଼ିକ କମ୍ପାନୀ ଯେଉଁ ହିସାବରେ ମାନିବା କଥା ଆମେ ଦେଇଛୁ ସବୁ ମାନୁ, ନ ମାନିଲେ ଏଠି ଆମେ ତୀବ୍ର ଆନ୍ଦୋଳନ କରିବୁ, ହଙ୍ଗର ଷ୍ଟ୍ରାଇକ୍ ବି କରିବୁ। କିନ୍ତୁ କମ୍ପାନୀ ଆମେ ଯେତେ ଦିନ ବୋଧେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବି ଷ୍ଟ୍ରାଇକ୍ କରିବୁ, ବିଲ୍ କହିଲେ ପିଲା ଏଠି ଉଠିବାର ନାହିଁ, ରାତି ଦିନ 24 ଯେତେ ଦିନ ପର୍ଯ୍ୟନ୍ତ ଆମେ ରହିବୁ। ହରେକୃଷ୍ଣ ମହାନ୍ତ, ମାଣତିରା, ଏଇଠି ଡେକୋ ହେଫ୍ କୁଆରରେ ଭଲ୍ଭୋ ଡ୍ରାଇଭର ହିସାବରେ କାମ କରୁଛି। ନା କମ୍ପାନୀ କର୍ତ୍ତୃପକ୍ଷ ଆମେ ବହୁତ ସମୟ ବସିବା ପରେ କାଲି ଆସିଥିଲେ, ଲେଟ୍ ଟାଇମ୍ରେ ଆସିଲେ, ଆଉ ଏପର୍ଯ୍ୟନ୍ତ କେହି ଆଉ ଆସିନାହାନ୍ତି। ତ ଧାରଣାରେ ଆମେ ବସିଛୁ, ଆଉ ଯଦି ଆମ କଥା ନ ଶୁଣନ୍ତି ଆଗକୁ ଧାରଣା ତୀବ୍ର ରହିବ। ଯାଜପୁରରୁ ରାସ୍ତିଲୋକ ମହାନ୍ତିଙ୍କ ରିପୋର୍ଟ, A1 ଓଡ଼ିଶା।